আজিঠার দুইদিনিয়া ওড়শা গস্তরে আসছেন কেন্দ্র অর্থমন্ত্রী নির্মলা সীতারমন ভুবনেশ্বর পুরী রেখে ব্যাপক কার্যক্রম রয়েছে এর ভিতরে সবু বড় কথা রয়েছে যে সোয়া অডিটরিয়ম ঠারে। জাতীয় চার্টার্ড আকাউন্টাট সম্মিনীতে উদ্ঘাটন করিবে। এবং সেটি পাখাপাখি এক রু দে ঘণ্টা ধরে কার্যক্রম চাল এবং কিছু বার্তা কেন্দ্র অর্থমন্ত্রী রাখবে এনে আমি অধিক আলোচনা করা আমার সহ চার্টার্ড আকাউন্টাট ৰাজীৱ চাহু অ কি কালিৰ দিগদৰ্শন ক'ৰ ৰ কালি কেমি কাৰ্যক্ৰম ৰ কালি কোন বাৰ্তা দে কোন প্ৰস্তাৱ দে অধিক আলোচনা কৰিব সতৰ তাৰিখ উপৰৱী অথৰ তাৰিখ আৰু ঊনৈছ তাৰিখ তিনিদিন ধৰি এই চাৰ্টাৰ্ড আকাউণ্টেণ্টৰ ন্যাচনাল কনফাৰেন্স যোনকি ভুবন ব্ৰাঞ্চ আনুকুল্যৰে এই হ'ল কোডিয়ম ন্যাশনাল কনফারেন্স অর্গানাইজ করছেন ভুবনেশ্বর ব্রাঞ্চ এবং থিম হচ্ছে সম্ভাবনা সিএ প্রফেশন ইন ডিজিটাল এরা সমস্ত জাঁচা যে ডিজিটাল এরা বর্তমানে আমি সমস্ত দিয়ে গতি করছু সবু জিনিস ডিজিটাল প্ল্যাটফর্ম মাধ্যমে হউচি এবং যে হাইলাইট হচ্ছে এই টোয়েন্টিএ কনফরেন্স ন্যাশনাল কনফারেনসর কেন্দ্র ফাইনান্স মিনিষ্টর শ্রীমতী নির্মলা সীতারমন এবং আমার এজুকেশন মিনিষ্টর কেন্দ্র সরকার শ্রীযুক্ত ধর্মেন্দ্র প্রধান উভয়ে এই কনফরেস কু আসবে গ্রেস করবে পার্টিসিপেট করবে ইনাগুরেট করবে নিজ নিজের বক্তব্য রাখবে এবং ফাইনেস মিনিটর তাঁকর দিগদর্শন দেবে যে ভারতের অর্থনীতি দেশর বর্তমান কিভাবে স্থিতি অকোনমিক ক্ষেত্রে ଏବଂ କିଭଳି ଭାବରେ ଆମର ଯେଉଁ ଜିଏସ୍ଟି ର ଜର୍ଣ୍ଣି କିଭଳି ଭାବରେ ଅଛି ଇନକମ୍ ଟ୍ୟାକ୍ସରେ କ'ଣ କ'ଣ ଉନ୍ନତି ପରିଲକ୍ଷିତ ହେଉଛି ଲୋକମାନେ କିଭଳି ଉନ୍ନତ ସେବା ପାଇବେ ଟ୍ୟାକ୍ସ କଲେକ୍ସନ୍ କିଭଳି ଅଧିକା ହେବ ସେହି ଉପରେ ଦିଗ୍ଦର୍ଶନ ଦେବେ ଚାର୍ଟାର୍ଡ଼ ଆକାଉଣ୍ଟେଣ୍ଟମାନଙ୍କୁ ତାଙ୍କ ରୋଲ ତାଙ୍କ ରେସ୍ପନ୍ସିବିଲିଟି ଉପରେ ଭାଷଣରେ ବକ୍ତବ୍ୟ ରଖିବେ ଏବଂ ଚାର୍ଟେଡ଼ ଆକାଉଣ୍ଟେଣ୍ଟମାନେ କିଭଳି ଭାବରେ ଦେଶର ଅର୍ଥନୈତିକ ପ୍ରଗତିରେ ପାର୍ଟିସିପେଟ୍ କରୁଛନ୍ତି ତା ଉପରେ ମଧ୍ୟ କହିବେ ଏବଂ କ'ଣ ନୂଆ ରେସ୍ପନ୍ସିବିଲିଟି ବା ଅଧିକା ରେସ୍ପନ୍ସିବିଲିଟି ଆହ୍ବାନ ଦେବେ ତା ଉପରେ ମଧ୍ୟ ବକ୍ତବ୍ୟ ରଖିବେ କାଲିଠାରେ ଯେଉଁ ଜାତୀୟ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ସମ୍ମିଳନୀ ଆପଣଙ୍କର ହେଉଛି କେତେ ଦିନ ଧରି ଚାଲିବ ଆଉ କିଏ କିଏ ଯୋଗଦେବାର କାର୍ଯ୍ୟକ୍ରମ ରହିଛି କି ଦେଖନ୍ତୁ କାଲି ଉପରବଳି ସାଢ଼େ ଚାରିଟା ବେଳକୁ ଏଇ ଇନାଗ୍ରେସନ୍ ଆରମ୍ଭ ହେବ କାଲି ଆମର କେନ୍ଦ୍ର ଦୁଇ ମନ୍ତ୍ରୀଙ୍କ ସାଙ୍ଗେ ସାଙ୍ଗେ ଆମ ଇନଷ୍ଟିଚ୍ୟୁଟ୍ର ଦିଲ୍ଲୀରୁ ଆମର ପ୍ରେସିଡେଣ୍ଟ ଆସୁଛନ୍ତି ଭାଇସ୍ ପ୍ରେସିଡେଣ୍ଟ ଆସୁଛନ୍ତି ବିଭିନ୍ନ କାଉନସିଲ୍ ମେମ୍ବରମାନେ ମଧ୍ୟ ଆସୁଛନ୍ତି ସେମାନେ ମଧ୍ୟ ଏହି ପନ୍ଦରଶହ ମେମ୍ବରମାନଙ୍କୁ ଆଡ଼୍ରେସ୍ କରିବେ ଯେ ଇନଷ୍ଟିଚ୍ୟୁଟ ତରଫରୁ କ'ଣ ସେମାନେ ଭାଷଣ ଦେବେ କମ୍ୟୁନିକେଟ୍ କରିବେ ଏବଂ ଇନଷ୍ଟିଚ୍ୟୁଟ୍ ତରଫରୁ ମେମ୍ବରମାନଙ୍କ ପାଇଁ କ'ଣ ચાલેન્જેસ રપરચ્યુનિટી રીતે પ્રોફેશનલ ફ્યુચર સ્ટુડન્ટ સ્ટુડેન્ટ કેભ એ જોઈન કરે બહુ સંખ્ય પ્રોફેશનલ મર ભવિષ્ય ઉપર તર વતવ્ય રખવે કે આમ મેમ્બર મને બહુ ઉત્ક્ટાર સહિત અપેક્ષા કરી શુણ્યાપી પ્રેસીડેન્ટુરુ તા સાંગે જો જેસન પ્રાય સાત સેસન રનિકાલ્સન એકાડેમિક સેસન જીએસટી ગુડસ એન્ડ સર્સેસ ટાક ઉપર રહી આકાઉન્ટીંગાન્ડારડ ઉપર રક્સપેક્ટેશન અફ્ટેકલ્ડર્સ જે હોલ્ડર ઠું આરંભ કરી સરકાર ବିଭିନ୍ନ ସୋସାଇଟିର ବିଭିନ୍ନ ଅଙ୍ଗ ଯେଉଁମାନେ ଅଛନ୍ତି ସେମାନେ କ'ଣ ଚାହୁଁଛନ୍ତି ଚାର୍ଟାର୍ଡ଼ ଆକାଉଣ୍ଟେଣ୍ଟଙ୍କଠୁ ଏବଂ ତାଙ୍କଠୁ ଅଧିକ କ'ଣ ଏକ୍ସପେକ୍ଟ କରିବେ ସେଥିରେ ମଧ୍ୟ କହିବେ ସେହିପରି ଇନଫର୍ମେସନ୍ ଟେକ୍ନୋଲୋଜି ଯେଉଁ ଡିଜିଟାଲ୍ ଏରା ଉପରେ ଆମର ମେନ୍ଲି ଥିମ୍ ଅଛି ତା ଉପରେ କିଭଳି ଭାବରେ ମେମ୍ବରମାନେ ଅଧିକରୁ ଅଧିକା ପାର୍ଟିସିପେଟ୍ କରିପାରିବେ ତା'ର ଫାଇଦା ନେଇପାରିବେ ସେଥିରେ ମଧ୍ୟ ଚର୍ଚ୍ଚା ହେବ ଏମିନେଣ୍ଟ ସ୍ପିକରମାନେ ସାରା ଦେଶରୁ ଆସିବେ ତା ସାଙ୍ଗେ ସାଙ୍ଗେ

ରହିବ ଯେ ଆକାଉଣ୍ଟିଙ୍ଗ୍ ଷ୍ଟାଣ୍ଡାର୍ଡ଼ ଯେଉଁ ଷ୍ଟାଣ୍ଡାର୍ଡ଼ ବେସିସ୍ରେ ଫାଇନାନ୍ସିଆଲ୍ ଷ୍ଟେଟମେଣ୍ଟ ବା ବାଲାନ୍ସସିଟ୍ ଗୁଡ଼ିକ ତିଆରି ହୁଏ ସେଗୁଡ଼ିକ ଉପରେ କ'ଣ କ'ଣ ନୂଆ ଆମେଣ୍ଡମେଣ୍ଟ କ'ଣ କ'ଣ ନୂଆ ଜିନିଷ ଅଛି ସେଗୁଡ଼ିକ ଉପରେ ବକ୍ତବ୍ୟ ରଖିବେ ଆମ ଦେଶର ଲୋକମାନେ ଏହି ଅର୍ଥନୈତିକ କ୍ଷେତ୍ରରେ ଅଧିକରୁ ଅଧିକା ପାର୍ଟିସିପେଟ୍ କରିବେ ଆମର ଅଭିବୃଦ୍ଧି ଆହୁରି ଆଗକୁ ଯିବ ଅନ୍ୟ ଦେଶ ତୁଳନାରେ ଆମର ଯେଉଁଗୁଡ଼ିକ ସର୍ଟକମିଙ୍ଗସ୍ ରହିଛି ତାକୁ ଆମେ କେମିତିଆ ଓଭରକମ୍ କରିପାରିବା ସେଥିରେ ମଧ୍ୟ ଚର୍ଚ୍ଚା ହେବ ଏବଂ ଆମର ଯେଉଁ ଉପଲବ୍ଧି ସବୁ ଆସିଛି ବିଗତ ବର୍ଷମାନଙ୍କରେ ତାକୁ ନେଇ ଆମେ କିଭଳି ଭାବରେ ନିଜର ସନ୍ତୋଷ ବ୍ୟକ୍ତ କରିବା ଏବଂ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବା ସେ ବିଷୟରେ ମଧ୍ୟ ଚର୍ଚ୍ଚା ହେବ ନିହାତି ଭାବରେ ଶୁଣୁଥିଲେ ଯେ ଯେହେତୁ ଆସନ୍ତାକାଲି ନିଜେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିଜେ ଉପସ୍ଥିତ ରହିବେ ଏବଂ ଯେହେତୁ ଯେତେବେଳେ ଦେଶ ଅର୍ଥନୀତି ବିକାଶରେ ଆଗକୁ ବଢ଼ୁଛି କିଛି ମଧ୍ୟ ଯେଉଁମାନେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଯେଉଁ ସମ୍ମିଳନୀ ହେବ ସେଠି ମଧ୍ୟ ଯେହେତୁ ବହୁତ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଯୋଗଦେବେ ସେମାନେ ମଧ୍ୟ କିଛି ପ୍ରସ୍ତାବ ଦେବେ ଦେଶ କେମିତି ଆଗକୁ ଆହୁରି ବଢ଼ିବ କ୍ୟାମେରା ପର୍ସନ୍ ଲକ୍ଷ୍ମୀଧରଙ୍କ ସହ ସରଜ ମଲ୍ଲିକ ନ୍ୟୁଜ୍ ସେଭେନ୍